ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my YouTube channel. ତ ଆଜି ଗୋଟେ ଖୁସି ଖବର ଦେବାକୁ ଯାଉଛି କି ମୋ ଭଉଣୀର ଗୋଟେ ଝିଅଟେ ହେଇଛି। ତ ଆମେ ତାକୁ ଯାଉଛୁ ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା। ଆମେ ଯିବୁ ଏଇଖିନା ଯାଜପୁର ଟାଉନ୍ ମେଡ଼ିକାଲକୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ। ଆଉ ଏଠି ନାନୀର ମୋର ପେଣ୍ଟିଂ ହେଇକି ବାହାରି ପଡ଼ିଥିଲୁ ଆମ ମଲ୍ଲି ଫୁଲକୁ ଦେଖିବା ପାଇଁ। ତ ଦେଖନ୍ତୁ, ସେ କେତେ ଲିପଷ୍ଟିକ୍ ଲଗେଇଛି, କାରଣ ତା ଝିଅକୁ ଦେଖିବାକୁ ଯାଉଛି ନା, ଲିପଷ୍ଟିକ୍ ନ ଲଗେଇଲେ ହେବ? ତାପରେ ଏଠି ବାପା, ନାନୀ, ମୁଁ ଆମେ ବାହାରି ପଡ଼ିଥିଲୁ, ଯାଉଥିଲୁ ଯାଜପୁର। ତ ବାପା ଏଠି କହୁଥିଲେ, "ଟିକେ ବ୍ଲଗ୍ କରୁଛୁ ନା?" ମୁଁ କହିଲି, "ହଁ, ବ୍ଲଗ୍ କରୁଛି।" ତାପରେ ଏଠି ଆମ ଗାଡ଼ିର ଖାଇବା ସ୍ଥାନ ପଡ଼ିଥିଲା, ହେଲେ ଗାଡ଼ି ମନା କଲା, "ଆମେ ଖାଇବୁନି, ମୋ ପେଟ ଫୁଲ୍ ଅଛି।" ତାପରେ ଡାଲା ଅଟୋଟା ଆମଠୁ ଜିତିବାକୁ ଚାହୁଁଥିଲା, ହେଲେ ଆମେ ତାକୁ ହରେଇଦେଲୁ। ସେ ବିଚରା କାନ୍ଦିକି ପଛରେ ରହିଗଲା। ତ ଗାଡ଼ିଟାକୁ ହରିଲା ପରେ ଆମକୁ ଯେମିତି ଗୋଟେ ଗଡ଼ ଜିତିଲା ଭଳିଆ ଫିଲ୍ ହେଉଥିଲା। ତ ଯାହା ବି ହେଲେ ସାମାନ୍ୟ ଟିକେ ଗୋଟେ କାମ କରିଦେଲେ ତ ନିଜକୁ ଗଡ଼ ଜିତିଲା ଭଳିଆ ଲାଗିବ ନା। ତ ତାପରେ ଏଠି ଟିକେ ଆମେ ଆସିକି ଯାଜପୁର ମାଟିରେ ପାଦ ଦେଇଥିଲୁ। ଆମେ ତ ଯାଜପୁରିଆ ନା। ଯାଜପୁରକୁ ଆସିକି ଆମେ ନିଜକୁ ଧନ୍ୟ ମନେ କରିଛୁ। ତ ଯାଜପୁର ଜିଲ୍ଲାରେ ବି ଜନ୍ମ ହେଇକି ଆମେ ଧନ୍ୟ ମନେ କରିଛୁ। ତ ଏଠି ମାଆଙ୍କ ମନ୍ଦିର ପଡ଼ିଯାଇଥିଲା, ମା ବିରଜା କ୍ଷେତ୍ର, ମା ବିରଜାଙ୍କ ମନ୍ଦିର। ତ ଟିକେ ଦର୍ଶନ କରିକି ଆମେ ତାପରେ ଆସିକି ଏଠି ଟିକେ ଦେଖନ୍ତୁ, ଏଠି ବ୍ରହ୍ମାଙ୍କ ଯଜ୍ଞ କୁଣ୍ଡ ପଡ଼ିଯାଇଥିଲା। ତ ଏଠି ଟିକେ ଦେଖିକି, ତ ଏଠି ଗୋଟେ ସର୍ଟକଟ୍ ରାସ୍ତାରେ ଆମେ ଯାଇଥିଲୁ। କୁସୁମା ରୋଡ଼ ବାଟେ ନ ଦେଇକି ଆମେ ଏଠି ସର୍ଟକଟ୍ ରାସ୍ତାରେ ଯାଇଥିଲୁ, କାରଣ ଟିକେ ଜଲ୍ଦି ପହଞ୍ଚିବୁ, ଜଲ୍ଦି ପହଞ୍ଚିବୁ। ତ ଫାଇନାଲି ଆସିକି ଆମେ ନ୍ୟୁ ଲାଇଫ୍ କେୟାରରେ ପହଞ୍ଚି ଯାଇଥିଲୁ, ଯେଉଁଠି ଆମ ମଲ୍ଲିଫୁଲ ଜନ୍ମ ହେଇଛି। ତ ଏଇ ଉପରେ ଆମ ମଲ୍ଲିଫୁଲ ଅଛି, ମୁଁ ତାକୁ ଦେଖିବାକୁ ଯିବି ଏଇଖିନା। ଆସିକି ପହଞ୍ଚି ଗଲିଣି ମୁଁ। ତ ତାପରେ ମୁଁ ଏଠି ମୋ ନାନୀ କହିଥିଲା ତା ପାଇଁ ଗୋଟେ ଅଇନାଟେ ଆଣିଛି, ଆଉ ମଲ୍ଲିଫୁଲ ଦୁଇଟା ମୁଁ ନିଶ୍ଚୟ ନେଇକି ଆଇଛି, କାରଣ ମୁଁ ତାକୁ ମଲ୍ଲିଫୁଲ ଇଏ ଡାକେ ହେଲା ମୋ ଆଉ ସିଏ ମଲ୍ଲିଫୁଲ, କହିବ ଇଏ ମାଉସୀ ହେଲା ମୋ ପାଇଁ କିଛି ମଲ୍ଲିଫୁଲର ଆଣିଲାନି। ମା, ଇଏ ହେଲା ମଲ୍ଲିଫୁଲର ବାପା, ମଲ୍ଲିଫୁଲର ଆଈ, ଇଏ ଅଜା, ଇଏ ହେଲା ବଡ଼ ମାଉସୀ। ଏଇଠି ଦେଖନ୍ତୁ, ମଲ୍ଲିଫୁଲ କେମିତି ଉତ୍ପାତ ହେଉଛି, ଏପଟ ସେପଟ ହେଉଛି ଖାଲି। ଏଠି କାନ୍ଦୁଛି, ଏଠି ମୁହଁଟାକୁ ଏମିତି କରିଦେଉଛି, ଏଠି ଗୋଟାକୁ ଏମିତି ଲମ୍ବେଇ ଦେଉଛି। କହୁଛି, "ଖାଲି ଆସିଲେ ମୋତେ ଫଟୋ ଉଠେଇ ଦେଉଛନ୍ତି, ମୁଁ ଶୋଇପାରୁନି। ମାଉସୀଟା ଭାରି ବଦମାସ" ଭାବୁଥିଲା। ମୁଁ କହିଲି, "ରହ ଝିଅ, ମୁଁ ଟିକେ ତୋର ଫଟୋ ଉଠେଇ କହୁଛି।" "ନା ନା, ମୁଁ ଟିକେ ଏପଟ ସେପଟ ହେଉଛି, ରୁହ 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 ଏବେ।" ତ ତାପରେ ତାର ଟିକେ ଫଟୋ ଭିଡ଼ିଓ ଉଠେଇଲା ପରେ ସେ ଦେଖନ୍ତୁ କେମିତି କାନ୍ଦୁଥିଲା। କାନ୍ଦି କାନ୍ଦି ପୁରା ନାଲି ପଡ଼ିଗଲାଣି ମୋ ମଲ୍ଲିଫୁଲଟା। ତାପରେ ଏଠି ମଲ୍ଲିଫୁଲକୁ ତା ବୈଶାଖୀ ମାଉସୀ ତାକୁ ଏଠି ଟିକେ ଔଷଧ ଖୁଆଇ ଦେଉଥିଲା। ତ ସିଏ ଯାହା ରାଗିକି ହେଉଥିଲା, "ମୁଁ ଟିକେ ବଡ଼ ହେଇଯାଏ, ତମକୁ ମୁଁ ଔଷଧ ଖୁଆଇଦେଲି, ଖୁଆଇଦେମି।" ତାପରେ ସେ କହିଥିଲା, "ହଉ ହଉ, ତୁ ବଡ଼ ହେଇଯା।" ତ ତାପରେ ଫାଇନାଲି ଟିକେ ସେ ଶୋଇପଡ଼ିଲା, କାରଣ ସିଏ ରାତିରେ ଖାଲି ଉଠି ପଡ଼ୁଛି, ଦିନରେ ଶୋଇପଡ଼ୁଛି। ତ ତାପରେ ଏଠି ଆମର ଲଞ୍ଚ ପଳେଇ ଯାଇଥିଲା। ତ ଲଞ୍ଚରେ ଥିଲା ଚିକେନ୍ ଆଉ ଶାଗ ଭଜା ଆଉ ଭେଣ୍ଡି ଆଳୁ ମସଲା। ତ ଚିକେନ୍ ତ ଆଉ ସାଧା ଖାଇ ହେବନି। ତ ଏଠି ତା ମାଉସୀ ଟିକେ ତାକୁ ଧରିକି ବଇଥିଲା। ତ ମଲ୍ଲିଫୁଲ ଭାରି ଖୁସି ହେଉଥିଲା ତା ମାଉସୀ କୋଳରେ ବସିକି। ତ ତାପରେ ଆମର ଯିବାର ସମୟ ହେଇଯାଇଥିଲା, ମାନେ ଘରକୁ ଯିବୁ, ମଲ୍ଲିଫୁଲକୁ ଛାଡ଼ିକି ପଳେଇମି ଲୋ। ତ ଆମେ ଯିମୁ ମାନେ ଉପରକୁ ନୁହଁ ମ, ଆମେ ଆମ ଘରକୁ ଯିମୁ, ଉପରକୁ କାଇଁ ଯିମୁ? ମାମୁନୁ, ଟାଟା, ଟାଟା କରିଦେ, ଟାଟା କରିଦେ। ବାଏ ଧନୁ, ହ୍ୟାଣ୍ଡସେକ୍, ବାଏ ବାଏ। ଏଇଠି ଆମେ ଟିକେ ଏଟାକୁ ଟାଟା କରିକି ବାହାରି ଆସିଥିଲୁ, କରିକି ବାହାରି ଯାଇଥିଲି ଘରକୁ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ, ଜୟ ମା ବିରଜା। ଦେଖା ହେବନି ବ୍ଲଗ୍ରେ।